ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଦେଖି ଥିବ, ଆମେ ବି ଭଲ ଦେଖିକି ଅଛୁଁ। ଆଉ ଏଇଟା ସବୁ କପଡ଼ା ତ ଆଣିକିରି କରେଇ ଦେଇଛି, ସବୁ ସଫା ସଫେଇ ହେବା, ଘର ଦ୍ୱାର ଅର୍ଜବା ହେଇକିରି ପଡ଼ିଛେ, ପୁରା ଧୋଇ ବାଲ ସବୁ ଏଇଟା ସାଫ ସଫାଇ ଚାଲିଛେ, ସବୁ ବାସନ ବର୍ତ୍ତନ ଇଆଡ଼େ ବଗଡ଼ିଛେ, ଇଆଡ଼େ ସବୁ ଡବା ଠଙ୍ଗା ସବୁ ରଖା ହେଇଛେ, ଇଆଡ଼େ ସବୁ ବେଗ୍ ପତର ବଗଡ଼ାଲା ହେଇଛେ, ସବୁଆଡ଼େ ପୁରା କେଚା ହେଇଛେ। ଏଛେନ୍ ଗାଁ ତ ଆଇବ କି ତ ଖୁସି ଖୁସି ଯିବ ବୋଲି ସବୁ ଘରେ ବୁରା କରି ସବୁ କପଡ଼ା ଲତାଟେ ଏତିକିଟି କାଚବ, ତାପରେ ସବୁ ବାସନ ବର୍ତ୍ତନ ମାଜିବ, ସବୁ ସେଟ୍ କରିବ, ସବୁ ପରଛା କରିବ ବୋଲିକି ଓଡ଼ୁଆଟା ଦେଖୁନ୍ କେତେବେଳେ କପଡ଼ା ଅଛି, କେତେବେଳେ କାଚମିଚିକି ଯାଇଛେ। କପଡ଼ା ତ ସବୁ କାଚିକି ରଖିଲେ ଯାକର ପୁର ଭୁର ଲାଗ୍ସି ବାହାରଟା ନାଇଁ ତ ଚାଲୁନ୍ ପୁରା ଅଲ୍ କ୍ଲିନ୍ କରସି ମୁଁ ଦେଖା ହେବା। ଆଉ ଇସବୁ ଭିଡ଼ିଓ କରିବି ବୋଲେ କାମ କରି ନା ପାରିନୁ, ଆଉ ତ ଅଲ୍ କ୍ଲିନ୍ କରିକିରି ସିଧା ଆପଣମାନଙ୍କର ସାଙ୍ଗେ ଦେଖା ହେବା। ପୁରା ଘରକେ ସଫା ସଫି କରା ଲାଗବା, ସବୁ ପଡ଼ିଛି ଦେଖୁନ୍, ଇଆଡ଼ ସିଆଡ଼ କପଡ଼ା ଲତା ଆ ଧୋଇଲେ ବେଲ ଲାଗୁଛେ ସବୁଟା, ସବୁ ସଫା କରବାକୁ ମୋତେ 12 ବଜିବା ବୋଲେ ଆଉ କାଣ ଭିଡ଼ିଓ କରିବି। ଏ କୁହୁଡ଼ି ଥି ଗାଡ଼ି ମଟର ଥି ଗଲେ ଜୀବନ ଯିବା, ଯେନ୍ତା ଡାବୁଛେ କିନି କିଛି ଦିଶବାନି, ସାମ୍ନାକେ ଏକ୍ସିଡେଣ୍ଟ ହେଇଗଲେ ଗଲା। କେତେ ଡରି ଡରିକିରି ଆମେ 1 ବଜେ ରାତି ଆସିଛୁଁ, 7:30 ବଜେ ଟିକେ ଖୁରା ଡାବୁଛେ ଦେଖୁନ୍, ଆଉ ଆମେ ଆସିଲୁ ରାତିର 1 ବଜେ ବେଲେ ବି କିନି ବାଟେ ଗାଡ଼ି ଚଲେଇ ନାଇଁ ପାରୁଥି, ହେତ୍କିଟି କୁହୁଡ଼ି ଡାକିଥିଲା। ଆଉ ଆମେ ବିଳାସପୁରନୁ ଟ୍ରେନ୍ ଥି ଉତରିକିରି ଫେର୍ ରାୟଗଡ଼ ଅଲଗ ଟ୍ରେନ୍ ଥି ଆସିଲୁ, ଆଉ ରାୟଗଡ଼ନୁ ଫେର୍ ଆମକୁ ନେଇଯାଇଥିଲେ ଆମର ଗାଡ଼ିଥି, ଡ୍ରାଇଭର ଗୋଟେ ଡ୍ରାଇଭର ଫୋନ୍ କରିଥିଲେ, ଆମର ଗାଡ଼ିଥି ନେଇଯାଇଥିଲେ, ଆମେ ରାୟଗଡ଼ନୁ ଆସିଲୁ। ତାପରେ ଘରକେ ଆଇବାରକେ 1 ବାଜିଗଲା, ମୋର ମା ପାଖେ ଛାଡ଼ିଲୁ, ଆମେ ଆସିଲୁ ବେଲେ ଯାଇଯା ଘରକେ ଶେଷ ଯେ ମୁଁ କହିଲି କାହିଁ କହ ଚଟା ବଟା ଏତିରେ କପଡ଼ା ଲତା ଆଉ କେତେରେ କାଚ ରହିଲା, କେହି କାହିଁ ରହିବାରକେ ମନ ନ କରି ମୋର ଦାଗରେ କହୁଥିଲେ ରାୟଗଡ଼ା ରହିଯା କାଲି ସକାଳୁ ଯିବ ବୋଲେ ଆମେ ନେଇ କହିଲୁ, ମୋର ମା ପାଖେ କହିଲୁ ଆମର ନ ରହିଯା କାଲି ସକାଳୁ ଯିବ, ସେମାନେ ବି ନେଇ କହିଲେ, ତ ସବୁ ନିଜ ନିଜର ଘରକେ ଆସି ଆଇଲୁ। 27 ତାରିଖ ଦିନେ କହ, ଆମେ ଭାବୁଥିଲୁ 24 ତାରିଖ ଦିନ ଟ୍ରେନ୍ ବସୁ ବୋଲେ 27 ତାରିଖ ଦିନ ଦିନ ବେଳିଆ ପହଞ୍ଚିଯିବୁ, ତ ରାତିରେ 1 ବାଜିଗଲା, କାଁ କରିବ ଗାଡ଼ି ମଟରଟା ହେନ୍ତା ନୁହେଁ, ଆଖମ ଟିକେ ଦୂରିଆ ବିକେ ହେଲେ ଚାଲୁନ୍ ସବୁ ଦେଖିକିରି ତ ଘରୁ ବାହାରିଯିବେ ଯେନ୍କେ ହେଲେ, ବାକି ଆଇଲେ ନା କହନ ଯେନ୍ ଅଥା ବି ଥାଇ, ଯେତ୍କି ଟିକେ କପଡ଼ା ଲତା ଅଛି ନା କହନ, 1 ଟ୍ରଲି ଆଉ ଗୋଟେ ବ୍ୟକ୍ତି 1 ବେଗ୍ କପଡ଼ା ଅଛି, ତାର୍ପରେ ସାମାନ ପତର ଆଉ ନେଇଥିଲୁଟା ମାନେ ସବୁ ସମସାମକେ ରଖବାର ଅଛି, ଭୋଗ ପ୍ରସାଦ ଯାହା ଆଣିଥିଲୁ ସବୁକୁ ବାଣ୍ଟିବାର ଅଛି, ଦେଖିପାରି ଘର ଦ୍ୱାରା ଦେଖ ଡବା ଟଙ୍ଗା ଖୋଦିକିନା ଘର ଦ୍ୱାରା ସବୁଆଡ଼େ ବାଲ ହେଇଛେ, ପୁରା ସେ ପାକୁ ବାଲ ରୋଡ଼ ତରାର ଘରେ କିନି ସବୁ ଉଡ଼ି ଉଡ଼ିକିରି ଜମା ହେଇଛେ, ତ ସବୁ ଜିନିଷ୍କେ ଅଲଗେଇ ଚତୁରିକିରି ସଫା କରା ଲାଗବା, ଆଉ ହେତ୍କି ସଫା ନା କରବ କିନି ଘରେ ରହିବାରକେ ମନ ନା ଲାଗି ବୋଲେ ସବୁ ଜିନିଷ୍ ଗୋଟେ ଉଡ଼ିକିରି ଅଲଗଉଛେ। ଆଉ ଭିଡ଼ିଓ ନା କରେ ଭାବୁଥିଲି, ଫେର୍ କହିଲି କଣ୍ଟିନ୍ୟୁ କରମି, ଭିଡ଼ିଓ କରିବୁ କାଶି କହିଲି, କାଁ କବାର କମ୍ ଥିବା ଆଉ ଭିଡ଼ିଓ ନା କରବ କିନି 2-4 ଦିନ ଭିଡ଼ିଓ କଣ୍ଟିନ୍ୟୁ ନା କରିବ ବୋଲେ ଭିଉ ପୁରା କମିଯାଏସି, ତାର ବିଲକୁଲ ମନ ନା ଲାଗିବ ଭିଡ଼ିଓ କରବାରକେ ବୋଲେ କରୁଛୁ ତ କରିନେବାରେ କହିଲି, ମୁଇଁ ଯେବେ ହେଲେ ଛାଡ଼ିମି ନ, ଯେ 2 ଦିନ ଲେଟ୍ ହେଲେ ହେବା କହିଲି, ଆଟା ଯେନ୍ ଆସିଥିଲୁ ଭିଡ଼ିଓ ମାନେ ବି ଥିଲା କିନି ବେଲେ କରିଥିଲି ଏଇଟା ଭିଡ଼ିଓ, ଆସୁନକି ଆର ଦିନେ ଏଇଟା ସବୁ ବେଗ୍ ପତର ଅଲଗାଲି, ଯେନ୍ ଯେନ୍ କପଡ଼ା ଲତା ମାନେ କାଚବାର କଥା ସବୁ ଛାଟି ଛାଟିକିରି ଗଦାଲି, କେନ୍ଟା ଉନ୍ ଥିଟା କେନ୍ଟା କଟନ୍ ଟାଏ ସବୁ ଅଲଗାଲି, ଆଉ ନୂଆ କପଡ଼ା ଲତା ମାନେ ବି ଉନ୍ ଥିରେ ସାଙ୍ଗେ ମିଶାବ ବୋଲେ କେନ୍ଥିରେ ରଙ୍ଗ ଯିବା କେନ୍ଟା କାଣା ହେବା ହ୍ୱାଇଟ୍ଟା ଖରାପ ହେଇ ଯାଇସିକିନି ସବୁ ଛାଟି ଛୁଟାକିରି କପଡ଼ା ଲତାକେ କରିଦେଇଛି, ଆଉ ଏଇଟା ସବୁ ମୂଷା କାଟିଦେବା ବୋଲି ଡବା ଠମାମାନଙ୍କୁ ସବୁ ମଜାଦି କରିଦେଇଥିଲି, ସେମାନଙ୍କୁ ବି ଅଲଗା ଅଲଗା କରି ରଖୁଛେ, ତ ସବୁଆଡ଼େ ଧୋଇ ଲେଇଛି, ତ ପୋଛି ପୋଛି ସଫା କରିକିରି ଜାଗାମାନଙ୍କୁ ଡବାମାନଙ୍କୁ ରଖମି ବୋଲେ ଯାକ, ତ ସବୁ ଇଆଡ଼ଟା ସିଆଡ଼ କରିକିରି ସଫା କରିକିରି ରଖିଦେଇ ଯାଉଛେ ଏଇଟା, ତ ଘର ଦ୍ୱାର ତ ସଫା କରିବାଟା ଯାହା ସବୁଆଡ଼େ ଘର ଦ୍ୱାର ଘେକେ ସଫା କରିବାକୁ ହେବ, ବାକି ରନ୍ଧା ଘର ସଫା କରିବାଟା ତ ବହୁତ ଟାଇମ୍ ଲାଗ୍ସି, ତ ସବୁଆଡ଼େ ବନେଇଛତିରେ ସାରିନ, ବାକି ରନ୍ଧା ଘର ସବୁ ଜିନିଷ ଅଲଗାବ ମାଜବ ଧୋଇବଟା ତ କିଏ ଜାଣିଛି, ଆଜି 12 ବଜବା ବାକି ଲାଗୁଛେ, ହେଲେ ଯେତେବେଲେ ହେବ ହେତ୍କି ସଫା କରମି ବୋଲେ ଯାକର ସୁଖ ଲାଗ୍ବା, ତ ରନ୍ଧା ବଢ଼ା ଆଜି ହିଁ ଥାଉ, କିଛି ଖାସ ରାନ୍ଧବାର ବି ନାଇଁନ, ଆଜିକା କାହିଁ କହ ପନିପରିବା କିଛି ନାଇଁନ, ଆଉ ତାର ବାପା ବି ଥକିକିରି ଯାଇଛନ୍ କିନି ବୋଲେ ସକାଳୁ ସକାଳୁ ଉଠିକିରି ହୋଟେଲ ଯାଉ ନା କହିନ ତାହାକୁ, ଆଉ ଡାଲ ଆଲୁ କାଙ୍ଗଡ଼ା କରିକିରି ଆଗରେ ଖାଇଦେବୁ ନ ଭାବିଲି, ମୁଇଁ ବାଇଗନ୍ ଅଛି ଡାଲ ଅଛି ଇ ଆଲୁ ଅଛି, ତ ସେଟା ବର୍ତ୍ତା କରିଦେମି କି ପୋଡ଼େଇଦେମି, ତାପରେ ଆଲୁ ଭଜା କରିଦେମି, ଡାଲ ଦୁଲା କରିକିରି ଖାଇଦେବୁ ନ କହିଲି, ଆଉ ଆଚାର ପାପଡ଼ ତ ସବୁବେଳେ ଥିସି କହ, ଶୁଖା ଦରବ ମାନେ ହରା ଶାଗ ସବଜି ନା ଥାଇ ବୋଲେ କାଲକୁଲା ଘିନିକିରି ଆଣିବି ନ, ଆଜି ଥକିକିରି ଯାଇଛନ୍ କହିଲୁ, ଆଉ 1 ବଜେ ନିକେ ଆସିଛୁଁ ତାପରେ ଶୁଇଛୁଁ ବୋଲେ ଇ ଲୋକ କେନ ଉଠବାର ଆଦତ ଅଛି ଉଠି ଯାଇଛୁଁ, ସେମାନେ ଟିକେ ଉଠି ନାଇଁ ପାରନ୍, ଡ୍ୟୁଟି ଗଲେ ସେ ବି ଉଠସନ୍ ଉଠବାରଟା, ହେଲେ ଫେର୍ ସେ ଆସୁନ୍ କି ଫେର୍ ସୁଅନ୍ ନେଇକିନି କେତେବେଲେ ଇଆଡ଼େ ସିଆଡ଼େ ହେବେ, ଗୋଡ଼ ହାତ ଧୋଇବେ, ତାପରେ ଘେ ମୋବାଇଲ ଦେଖିବେ ଶୁଇବେ ବୋଲେ ତାପରେ କେତେବେଳେ ଶୁଇଲେ କି ଜାଣି, ଆମେ ତ ଆସିକି ସିଧା ରଖାରଖି କରିକିରି ମୁଇଁ ଗୋଡ଼ ହାତ ଧୋଇକିରି ଚେଞ୍ଜ କଲି ଆଉ ସିଧା ଶୁଇଲୁ ଆମେ, ଆଉ ତାପରେ ସାଙ୍ଗେ ସାଙ୍ଗେ ନା ସୁଅନ୍ ତାହାକୁ ଆଦତ ନାଇଁନ ହେନ୍ତା ବୋଲିକି, ତାହାକୁ ଲେଟ୍ ନାଇଁ ଶୁଇବେ ବୋଲେ ଲେଟ୍ ନାଇଁ ଉଠିବେ ବୋଲେ ଏଥିଲି ନା ଉଠେ କହିଲି, ମାହିକି ବି ନା ଉଠେ କି ତା ବାପାକି ବି ନା ଉଠେ,
ଆମ ଆଇର ତ ଛୁଟି ହିଁ ଚଲୁଥିଲା କହ, ଆମେ ଆସିଲୁ ବୋଲିକି ଏକ୍ସ ମାସ ଛୁଟି ତାର ନା ସରିଥିଲି ନୂଆ ବରଷ ଦିନେ ସ୍କୁଲ ଖୁଲ୍ବା ନ ଦୁଇ ତାରିଖ ସ୍କୁଲ ଖୁଲ୍ବା କହିଲେ ବୋଲେ ସେ ତାର ଛୁଟି ନା ସରିଥିନୁ ଆମେ ଆଇଲୁ ବୋଲେ ତ ସେ ବି ଶୁଇଥାଉ କହିଲି ଦୁଇ ଭାବଜି ଶୁଇଥିଲେ ମୁଇଁ ଆରାମସେ ସଫା ସଫେଇ କଲି ଆଉ ମୋର ଶାସ ଖାଲି ପାଲି ଆନ୍ କହିକିରି ତାହାକୁ ଟାଇମ୍କେ ଟାଇମ୍ ଟିକେ ଦିଆ ପଡ଼୍ସି କହ, ନାସ୍ତା ଟାଇମ୍ ଥି ନାସ୍ତା ଟିକେ ଖାନା ଟାଇମ୍ ଥି ଖାନା ଟିକେ ଦିଆ ପଡ଼୍ସି ଆଉ ଏଇ ଦୁଇ ବାବୁଜିଟା ଆରାମସେ ସେମାନେ ଉଠିଲେ ଯାଇକି ନାସ୍ତା କରିବେ ଆଉ ଏ ଲୋକ ବି କବାର ଥିବା ବେଲେ ଭୋଗ ନା କରେ, 12 ବଜୁ 1 ବଜୁ ମୋତେ କବାର ପଡ଼ିଥିଲେ କିନି ଖାଇବାର୍କେ ଇଚ୍ଛା ନା ଲାଗେ ତ କରସି ଯେତିକି ବେଲେ ହେବା କହିଲି ମୁଇଁ ତା ମୋର ଶାସ୍କେ ନାସ୍ତା ଟିକେ ମଝିଟେ ବନେଇକିରି ଦେଇଦେମି ତାର ପରେ କାମ କଣ୍ଟିନ୍ୟୁ ନ କରୁଥିମି କହିଲି, ଆର୍ ଯେତିକି ଥିଲା କିନି ବେଗ ପତର ଭୋଗ ପ୍ରସାଦ ଆଣିଥିଲୁ ସବୁ କିନ୍ ଜରିତି କ୍ୟାଁ ଭୋଗ ଥିଲା କେନ୍ ଜରିତି କ୍ୟାଁ ଭୋଗ ଥିଲା କେତେଟା ମନ୍ଦିର ଯୁଆ ହେଇଛି କିନି ମାନେ ସବୁ ଭୋଗ ପ୍ରସାଦକେ ଗୋଟେ ନ କରିକି ରଖିଦେଇଛି କହିଲି, ଯେନ୍ ଦିନେ ଦେବାର କଥାଟା ଦେବି ନା ସବୁ ଝୁରାଥି ଚୁଗୁରେ ଚୁଗୁରା କରି ରଖିଦେଲି ଆଉ ଯାହା ଆମେ ବି ନେଇଥିଲୁ ଚାହାପତି ଚିନି ମିର୍ଚା ଲେମ୍ବୁ ପିଆଜ ଆଚାର କେତେ କାଙ୍କଡ଼ା ଧରିଥିଲୁ ତ ସବୁ ଯେନ୍ ଜିନ୍ଟା ଖାଇଥିଲୁ ଖାଇଥିଲୁ ଯେନ୍ଟା ବାହାରିଥିଲା ସବୁ ସେରସୁଟା କରି ରଖିଲି ଅଲଗେଇ ଚତୁରେଇକିରି, ଗଲା ବେଳକି ଯେନ୍ତା ସୋର କରିକିରି ଚୁଗୁରାବ ଆଇଲା ବେଳକି ଫେର୍ ହେନ୍ତା ସବୁକେ ହିଟି ହିଟିକିରି ଫେର୍ ସେଟକିରି ରଖବ ମହାନ କଡ଼ାଏ ସବୁ ସିଆଡ଼େ ସାଇଲି ବୋଲେ ବାସନ ବର୍ତ୍ତନ ପଡ଼ିଯାଏ ଭାଡ଼ ହେଇକିରି ବୋଲେ ସବୁ ବାସନ ବର୍ତ୍ତନକେ ଡାଲିଏ ମାଜିଲି ଆଉ ତାର ପରେ ଫେର୍ ବାସନ ଷ୍ଟାଣ୍ଡରେ ହିଟେଇକିରି ମାଜିଲି, ସବୁ ଭିଡ଼ିଓ ନା କରିନ ସବୁ ଭିଡ଼ିଓ କରିଥିଲେ ତ କିଛି କେତେ ଘଣ୍ଟାର ଭିଡ଼ିଓ ଆଉ ହେଇଥିତା ଆଜି ବୋଲେ ଡାଲିଏ ବାସନ ମାଜି ସାରିଲା ପରେ ଏଇଟା ଫେର୍ ଭିଡ଼ିଓ କେ ଅନ୍ କଲି ମୁଇଁ ନା କରେ ଭାବୁଥିଲି ହେନ୍ତା କରିକିରି ଫେର୍ କେତେ ଭିଡ଼ିଓ କରିଦେଇଥିଲି ସବୁ ସ୍ପିଡ଼୍ କରିକିରି କାଟି ଛୁପିକିରି ଏଇଟା ସବୁ ଏଡ଼ିଟ୍ କରିକିରି ଡାଲିଛେ ଆଉ କେତେ ଲୋକ କହିସନ୍ ପୁତଲି ନାଚ କଲା ବଗିରି ସ୍ପିଡ଼୍ କରିଦେଇଥିସ ବୋଲେ ବହୁତ ଲମ୍ବା ହେଇଯାଇସି ଭିଡ଼ିଓ କିନି ବେଲେ ସ୍ପିଡ଼୍ କରବାକେ ହିଁ ପଡ଼୍ସି, କେତେ ଏଡ଼ିଟିଂ କରିକିରି ବି ଥକିଯିବ ଯହ ଭିଡ଼ିଓ ହେଇଗଲେ ଆଉ କାମ କରୁଥିବ କିନି ବାର ବାର ଭିଡ଼ିଓ ଯଦି ଧ୍ୟାନ ଦେବ ବୋଲେ କାମଟା ବି ନା ଉସରେ ବୋଲେ ଭିଡ଼ିଓ ହେଉଥିଲେ ହେଉଥିସି ଘଣ୍ଟା ଘଣ୍ଟା ହେଇଯାଇସି ବୋଲେ ଏଡ଼ିଟିଂ କରବାଟା ମୁସ୍କିଲ୍ ହେସି ତ ସେଥିର୍ଲାଗି ସ୍ପିଡ଼୍ କରିସି ମୁଇଁ ଟିକେ ଏଡ଼ିଟ୍ କରିକିରି ତ ତା ପୁଛିଲେ ମୁଇଁ ଭାବୁଥିଲି ବର୍ତ୍ତମାନ ଇନ୍ଷ୍ଟେଣ୍ଟକେ ଫେର୍ ଦେଖିଲି ପୁଛିଲେ ସଫା ନାଇଁ ହୋଇନ କହିଲି ଆଉ ସବୁ ଅଲଗାଲି ଏଇଟା ଆଉ ଯେତିକି ବାସନ ଥିଲା ବର୍ତ୍ତମାନ ଇନ୍ଷ୍ଟେଣ୍ଟ ସବୁକେ ମାଜିମି ବୋଲିକି ଏଇଟା ସିଙ୍କ୍ଟେ ଭରିଲି ଆଉ ତାର ପରେ ବର୍ତ୍ତମାନ ଇନ୍ଷ୍ଟେଣ୍ଟ ବି ମାଜିଦେମି ବୋଲେ ସଫା ଲାଗ୍ବା କହିଲି ଆଉ ଏଇଟା ହିଟେଇଦେଲି ଆଉ ଏତେ ଉପରେ ହେଇଛେ କିନି ମୋତେ ବି ଲହମ୍ବାଟା ମୁସ୍କିଲ୍ ହେଉଛେ ଇନ ବେସିଂଥିରେ ଉପରେ ଦେଲେ କିନି ତଲୁରେ ଟିକେ ଦେଲେ କିନି ଲହମ୍ପେଇ ହେସି ଉପର ପ୍ରସ୍ଟା ମୁଇଁ ବି ପିଣାହାତି ଠିଆ ହେଲେ ଯାକ ଲହମ୍ପେଇ ପାରୁଛେ ଟିକେ ଉଞ୍ଚାତି ହେଇଗଲା ଆଉ ଲମ୍ବାବାଲା ବର୍ତ୍ତମାନ ଇଷ୍ଟେଣ୍ଡଟା ହେଇଗଲା, ଚଉଡ଼ାବାଲା ଆଣମି ଭାବୁଥିଲି ବୋଲେ ମୋର ସାଥ ବାଛିଲେ ଏଇ ଟିକେ ବୋଲେ ସେ ବାଛିଲେ ବେଲେ ଆଉ ନାଇଁ ନା କହିନ ତ କହିଲି ଆଉ ଆଣି ପକାଲି ବୋଲେ ଏନ୍ତା ଜିନିଷଟା ମନର ଲାଗେ ନା ହେଲେ କିନି ସବୁଦିନ ଗୋଟେ ପସ୍ତାନ ଲାଗୁଥିସି ଏଇଟା ବହୁତଟେ ଉଞ୍ଚା ହେଉଛି ଡେଙ୍ଗ ହେଇଗଲା ବୋଲିକି ମୁଇଁ ଲହପେଇ ନାଇଁ ପାର୍ବାର କାଁ କରବ ଆଉ ଏଇଟା କିନି ମାରି ହେଉଛି ମାଜବ ବୋଲେ ଏନ୍ତାଟା ମାଜବ କିନି ହାତ କାଟି ହେସି ବୋଲେ କେତେ ସମ୍ଭାଲିକିନି ମାଜବ ବୋଲେ ଯାକର ନହେଲେ ଏନ୍ତା ହାତ କାଟୁଛେ ନାଇଁ ଏଇଟା ମାଜିଲା ବେଲ୍କେ କହ ନାଇଁ ତ ମାଜି ମୁଁ ଯାଇଦେଲି ଆଉ ତାର ପରେ ପୁଛି ଦେଲି ପାନ୍ ନିଜିବାର ଯେ ଆଉ ନା ଟାକିନ ଆଉ ତାର ପରେ ବର୍ତ୍ତମାନ ମାନେ ଯେନ୍ ଡାଲିଏ ମାରିଥିଲି ଏଇଟା ଶୁଖି ଯାଇଥିଲା ନା ସବୁ ସାଙ୍ଗେ ସାଙ୍ଗେ ସେଟ୍ କରତ ବୋଲି ବିତା ଲାଗୁଛି ସବୁ ତରଫ ଦେଖିକିରି ଆଉ କରି କରିକିରି ମଣଟା ଫେର୍ ଟିକେ ନାଇଁ ଚଲ୍ବାର୍ କିନି ଯେନ୍ କହିସନ୍ ବନ୍ ଟେଲ୍ ବନ୍ ଯେନ୍ କହିସନ୍ ସେନ୍କେ ଠେସା ପାଇଛି ମୁଇଁ ପଡ଼ିଲି ବୋଲିକି ଟିକେ ଦରଦ ହେଉଛି ବୋଲେ କାମ ହେଲେ ଫେର୍ କାମ କରିବ କହୁଛେ ମୁଇଁ ଠିଆଡ଼ି ଠିଆଡ଼ କାମଟା କିଛି ନା କରବାର ବସିକିରି ଉଠିଲେ ଟିକେ ଖାଲି ପେନ୍ ହେଉଛି ତ ସବୁ ରଖି ରୁଖା ଦେଲି ଆଉ ଯାହା ବାସନ ଥିଲା ଫେର୍ ଏଇଟା ମାଜିଦେଲି ଯାହା ଷ୍ଟ୍ରେଣ୍ଥ ହେଇଥିଲା ସେଇଟା ମାନେ ବି ଟିକେ ବେଲ୍ ବେଲ୍ ଲାଗୁଥିଲା କିନି ଡେଲି ୟୁଜ୍ କରୁଥିବ ସେଇଟା ବେଲ୍ ହେଇଥିଲେ ଗୋଟେ ଅଲଗା ଡେଲିଟା ଡେଲି ବେଲ୍ ଥିଟା ଆଉ 4-5 ଦିନରେ ରହିକି ସେଇଟା ବେଲ୍ ହେଇଛି କିନି ବୋଲେ ବିଲକୁଲ ୟୁଜ୍ କରିବାରକେ ମନ ନା ଲାଗୁଛି ତାର ପରେ ଇଆଡ଼େ ସବୁଆଡ଼େ ବନ୍ଧାବୁନି ତ କରିଥିଲି ନ କହ ହେଲେ ପୁଛି ପୁଛା ହାଁସି କହିଲି ଫିନାଇଲ୍ ଫୁଲନା ଟିକେ ଦେଇକି ସବୁଆଡ଼େ ପୁଛି ଆଣିଲି ଆଉ 2 ଦିନ ଘର ଛାଡ଼ିଦେବ କିନି ଘର ସଫିଲେବାଟା ଲାଗିଛି ଏଇଟା ଫ୍ୟାନ୍କି ଚଲେଇଦେଲି ସବୁ ସ୍ପିଡ଼୍ କରିକିରି ଆଉ ପୁଛି ଆଣିଲି ଫିନାଇଲ୍ ଦେଇକିରି ଶୁଖିଗଲେ ଟିକେ ସଫା ଲାଗ୍ବା କହିଲି ଆଉ ଏତ୍କି ନା କରବ କିନି ଘରେ ଶାନ୍ତି ବି ନା ଲାଗେ ସଫା ନା ଲାଗେ 4-5 ଦିନ ନା ବଣ୍ଡା ଯତ୍ରା ହେଇଛି ଦୁଇ ବେଲ ବଣ୍ଡଉଛୁ ହେଲେ ଫେର୍ ସଫା ନା ଲାଗ୍ବାର 5 ଦିନଟେ ବଣ୍ଡା ନି ଯତ୍ରା ଟାଇଟ୍ ଖାପଲା ହେଇଛି ବୋଲେ କେନ୍ତା ଲାଗ୍ବା ଏତ୍କି ପଇସା ନା କରିଥିଲେ ରହବ କି ନା ବି ଲାଗି ଯେତା ଆଉ ଛୁଆମାନେ ଥିଲେ କାଣ ସାଙ୍ଗେ ସାଙ୍ଗେ ଆଇଛି ତେ ନିମା ମେଘା ବୋଲେ ସେମାନେ କରିକୁରା ବି ଲାଗ୍ସନ୍ କହ ଛୁଆମାନେ ଥିଲେ ଫରକ ନା ପଡ଼େ ଯେତେ କାମ ଥିଲେ 2-3 ଲୋକ ଥିବ କିନି ଫରକ ହିଁ ନା ପଡ଼େ ଯେତେ କାମ ହେଇଯାଉନ କାଇଁ ସବେ ହାତେ ହାତେ କରି ଲାଗିଲେ ସେଇଟା ଭାରି ନାଇଁ ହୁଏ ଆଉ ଏକଲା କରବ କିନି ବୋଲେ ଟିକେ କାମଟା ବି ବେଶୀ ହେଇଯାଇଛି ଆଉ ଅଣ୍ଟା ଲାଗି ବି ବେଶୀ ଟିକେ ମୋର କହ ନା ଛୁଆମାନେ ଥିଲେ କାଣା ରନ୍ଧାବଢ଼ା ଦେଖିଦେବେ କି ସାଫ ସଫେଇ କରି ଲାଗିବେ ବୋଲେ କାମଟା ୱାଇଲ୍ ହେଇଯାଇସି ତ ଏଇଟା ମୋ ଶାସ୍କେ ନାସ୍ତା ପତର ବି ବନେଇକିରି ଦେଲି ଆଉ ତାର ପରେ ସାଙ୍ଗେ ସାଙ୍ଗେ କାମ ବି କରୁଥିଲି ଆଉ ସବୁ ସାଇଲି ଆଉ ତାର ପରେ ଏଇଟା ଗାଧି ବୁଡ଼ିକିରି ଆସିଲି ତାର ପରେ ଫେର୍ ଚକେଲ ଚାହା କଲି ତାର ବାପା ମାହି ଖାଇଲି ମୁଇଁ ଖାଇଲି ଫେର୍ ଇଆଡ଼େ ଭାତ ଡାଲ ଗ୍ୟାସ୍ ଥି ବସାଲି ତାର ପରେ ଇଆଡ଼େ ମୁଇଁ ଆଲୁ ଭଜା କଲି ଫେର୍ ଭାଜିଟେ ରାନ୍ଧିଲି ତାର ପରେ
ବାଇଗନ୍ ଚିଟ୍କା କରିବୁ କହିଲି ତାର ପା ବୋଲେ ବାଇଗନ୍ ଚିଟ୍କା କଲି ଫିର୍ ତ ସାଙ୍ଗେ ସାଙ୍ଗେ ଗଲି ବାଇଗନ୍ ଆଣିକିରି ଆଇଲି ଆଉ ବାକି ତୁନ୍ ଶାଗ କାଲି ଆନମାନ କହିଲେ ଲେଟ୍ ହେଇଥିଲା ନ କିଛି ନାଇଁ ହୋଟଲି ଥି ବୋଲେ ଖାଲି ବାଇଗନ୍ ପାଇଲି ବାଇଗନ୍ ଚିଟ୍କା କରିଦେ କହିଲେ ଆଉ ଡାଲ ଆଳୁ ଭଜା ଆଉ ଭାଜି ଭାଜି ରଖିଥିଲେ ତୁମ ଜାଗାରେ ଭାଜି ଦେଇଥିଲେ ତ ରାନ୍ଧିଲି ନୁନି ଭାଜି ବରି ପତଲ ଦେଇକିରି ତ ଟାଇମ୍ ହେଇଥିଲା ନ ମୁଁ ରାନ୍ଧି ସାରବାରକେ ତ ସାଙ୍ଗେ ସାଙ୍ଗେ ମୋର ଶାଶକେ ଫେର୍ ଖାଇବାରକେ ଦେଲି ଏଇଟା ତ ନୁନି ଭାଜି ବାଇଗନ୍ ଭର୍ତ୍ତା ଆଳୁ ଭଜା ଡାଲ ଆଉ ତାପରେ ମୋର କାକି ଶାଶୁରେ କେତେ ସାରା ତୁନ୍ ଶାଗ ଦେଇଥିଲି ତାହାକୁ ଆଇନ ଦେଇଥିଲେ ତ ଲପେଇ ଦେଇ କହିଲି ଏଇଟା ତାର ପା ପହଞ୍ଚେଇ ଦେଉଥିଲେ ବରି ପତଲ ଭାଜି ମାନେ ତ ଏତେରେ ତୁନ୍ ନାଖେ ନେଇଜାରି ବାବୁ ଦାଦା କହୁଥିଲେ ଏଇଟା ଆମଟା ହେଇଥିଲା ଡାଲି କିରି ଚାରିଟା ଫେର୍ ସେମାନେ ତିନିଟା ଆଇନ ଦେଇଥିଲି ରନ୍ଧାବଢ଼ା ଆଉ କିଛି ଭିଡ଼ିଓ ନା କରିନ ରନ୍ଧାବଢ଼ା ସବୁ ସରିଲା ମୋର ଶାଶକେ ଖାଇବାର ଦେଇକିରି ଆଣିନା ଆମର ପାଲି ଆସିଲେକିନି କାଲି ବୋଲି କାଲି ତ ଆମେ ନା ଆସି ଆମେ ଏଇଟା ଖାନାପିନା କରିମୁ ଯାଉଛୁ ତାପରେ ଫେର୍ ଦେଖା ହେବା ସବୁ ମାଝି ମୁଜାକେ ରଖିଦେଇଛି ରାନ୍ଧିବାଡ଼ି ବସିଲି ବୋଲି କିଛି ନା ରଖିନ କପଡ଼ା ଦେବି ଗୋଟିଏ ନା କାଚି ଏଇଟା ଏଇ କୁପରେ ହେଇଥିଲା ନ ଖାନାପିନା କରି ବସିଲୁ ଆଉ ଭିଡ଼ିଓ ନା କରିନ ଶୋଇଲୁ ଖାଇଲେଖା ଆରାମ ଲାଗ୍ଲା ପୁରା ଟାୟାର୍ଡ ଲାଗୁଥିଲା କିନି ଚାରି ପାଞ୍ଚ ଦିନ ହେଇଥିଲୁ ଏଇଟା ସିଧା ଆରି ଦିନ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଛେମି ତ ସବୁ ସରିଯାଇଥିଲା ଆମ ନା ପନିପରିବା ଅଟା ତ ସବୁ ଜିନିଷ ତାରା ପାଇଁ ଆଣିକିରି ଆଲି ହୋଟେଲି ଗଲି ଆଉ ଅଟା ଆଣିଥିଲି ତାପରେ ପନିପରିବା ଆଣିଥିଲେ ମୂଲା ପିଆଜ ଭାଜି ତାପରେ ମୁନଗା ଲେମ୍ବୁ ପାତଲଘଣ୍ଟା ମିର୍ଚା ଯାହା ଯାହା ତୁନ୍ ଶାଗ ଆଣବାର କଥା ବହୁତ ସାରା ତୁନ୍ ଶାଗ ଆଣିଲେ ଗଲା ଆଠ ଦିନ ନା ଲାଗେ ଆଣି ଏତିକି ତୁନ୍ ଶାଗ ଆଣିଛନ୍ କାହିଁ ତିନି ଲୋକ ନ ହେଉଛୁ କିନି ଫେର୍ ତାପରେ କେବେ ଦିଶନ୍ କେବେ ନା ଥାନ୍ ମୋର ଶାଶ ମୁଇଁ ଖାଲି ପ୍ରାୟ ଖାଇମୁ ତ ପୋଡ଼ାବାର ଲାଗି ଏଇଟା ବାଇଗନ ଆଣିଛେ ଭର୍ତ୍ତା କରିବୁ ପୋଡ଼େଇକିରି କହୁଥିଲି ଆଉ ଫ୍ରେଶ୍ ଫ୍ରେଶ୍ ପନିପରିବା ଆମେ ଆଣିଥିଲେ ଶୀତେ ସୁସ୍ଥା ମିଳିବା ଆଉ ମାହିକେ ଭଲ ନା ଲାଗବାର ଆମେ ଆଇଲୁ ବେଲୁଲି ତ ତାର୍ ଲାଗି ଏଇଟା ଯାଏଁ ଯେନ୍ଟା ଖାଇମି କହିଲା ତାର୍ ଲାଗି ଆଣି ଦେଇଥିଲି ବୁରୁ ଆଣି ଦେଇଛନ୍ ଏଇଟା ଜରିଥି ତାପରେ ପାଇନାପଲ୍ ଆଣି ଦେଇଛନ୍ ଆଉ ସେଇଟା ଖଜୁର ପାଣି ଆଣି ଦେଇଛନ୍ ତାର୍ ଲାଗି ସେ ଆଲୁ ବୁଖାରା ଆଣି ଦେଇଛନ୍ ଟିକୁ ଆଣି ଦେଇଛନ୍ ଆଉ ତାପରେ ଏଇଟା କୋବି ବାଇଗନ୍ ମୂଲା ମଟର ସବୁ ଆଣିଥିଲେ ଏଇଟା ତ ବାଛିକି ରଖିବୁ କହିଲେ ଗୁଆଁଟ ସେମି ସେମି ତ ସବୁକେ ମିଶେଇ ଦେଇଥିଲି ଏଇଟା ମିର୍ଚା ସାଙ୍ଗେ ତ ସବୁକେ ବାଛିବୁ ମୁଇଁ ଢୁକି ଦେଇଛେ କହିଲି ଆଉ ମୁଇଁ ଆଡ଼େ ବାହାର କପଡ଼ା କରିଦେଇଥିଲି ଏହାନି ଚାରି ଦିନ ଯାଏ କପଡ଼ା କାଚିମି ମୁଇଁ ତ ତିନି ଚାରି ଦିନର ଭିଡ଼ିଓକେ ମୁଇଁ ଗୁଟେ କରି ଦେଇଦେଉଛେ ଏଇଟା ଟିକେ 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 ଭିଡ଼ିଓ କରିଛେ ଆଜି ଭିଡ଼ିଓ କରିମି କାଲି ଭିଡ଼ିଓ କରିମି କହେ ଫେର୍ ବହୁତ ସାରା ଭିଡ଼ିଓ ହେଇଯିବା କହିକିରି ଟିକେ ଟିକେ କରୁଥାଏ ଆଉ ଫେର୍ ବନ୍ଦ କରିଦେଉଥାଏ ତ ହେନ୍ତା କରିକି ସବୁକେ ଆଡ଼୍ କରିଦେଇଛେ ଏଇଟା ଭିଡ଼ିଓକେ ଏତେ କପଡ଼ା ତା ହେଇଥିଲା ଏଇ କହ ନାଇଁ ମାଇ ପିଲା ଲାଗି ଦୁଦି ଖଣ୍ଡ ଉଡ଼ବାରଟା ଛୋଟ ଛୋଟ ପତଲା କମଲ ଗୁଟେ ଗୁଟେ ଶାଲ ଆଉ ତାପରେ ଦଶାବାଲି ବେଡ଼ସିଟ୍ ଗୁଟେ ଯେହେତୁ ହିଁ ଶୁଇବ କିନି ଯାହାର ତାହାର ବେଡ଼୍ ଥି ହୋଟେଲ ମାନକେ କିଏ ଶୁଇଥିବା କିଏ ନାଇଁ ଯେତେ ବେଡ଼ସିଟ୍ ଦେଲେ ବି ଇଲିକର ଗୋଟେ ବେଡ଼ସିଟ୍ ଫେର୍ ଦଶାବ କିନି ହେନ୍ତା କରିକିରି ପାଞ୍ଚଟା ଦଶନା ଦଶଟା ଉଡ଼ନା ଫେର୍ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଲେଖା ପିନ୍ଧନା କେତେନି କେତେ ହେଇଥିଲା କପଡ଼ା ତ ଡେଲି ଦୁଇ ବାଲ୍ଟି ତିନି ବାଲ୍ଟି ଲେଖା କପଡ଼ା କାଚୁଥିଲି ମୁଇଁ ଏଇଟା ତ ମାହିଁ ଏଇଟା ଆଣି ଟିକେ ଭିଡ଼ିଓ କରିଦେବି କହିଲା ଚାହା ପାଇଁ ଟିକେ ପିଇଥିଲା ଆଉ ତ ଭିଡ଼ିଓ ଟିକେ କରିଦେଲା ସେ ବି ପାର୍ବାର ନି କାଁ କରବ ଖାଇବାର ନି ଭଲକିରି ସେନେ ତାର ପେଟ ସଫା ନା ହେଲା ଦୁଇ ତିନି ଦିନ ଭଲସେ କହୁଛ ଇନ ଆସିକିରି ପୁରା ମହଙ୍ଗା ହେଇକିରି କିଛି ଖାଇ ନାଇଁ ପାର୍ବାର ସେ ଦେହ ବି ତପିଥିଲା ଆଉ ବାନ୍ତି ବି କରିତେଲ ଗଲା ହେଲା ବୋଲିକି ତାହାକେ ବିଲକୁଲ ଭଲ ନା ଲାଗ୍ବାର ବୋଲେ ମା ଉପରକେ ଯାଇ ନା ପାରେ ମୁଇଁ ଇନୁ ଟିକେ ଭିଡ଼ିଓ କରିଦେବି ମୋ ମୋବାଇଲ ଦେଖିମି ଆ କହିଲା ତାପରେ ତଳେ ଟିକେ ଭିଡ଼ିଓ କରିଦେଲା ଆଉ ଯାଇକି ମୋବାଇଲ ଦେଖୁଥିଲା ସେ ଶୁଇଥିଲା ଭଲ ନା ଲାଗିଲେ କାଁ କରବ ଛୁଆମାନଙ୍କୁ ବି ତମେ ମୋବାଇଲ ଆଣିକିରି ଆଉ ସୁଖେଇ ନା ଆସିନା ଭିଡ଼ିଓ କରିବାର ଲାଗି ତାର ସିଧା ଏଇଟା ଚାର ବଜିଆ ଏଇଟା ଗଛମାନଙ୍କେ ପାଣି ଟିକେ ଟିକେ ଦେଲି ଆଉ ତାପରେ କପଡ଼ା ଲତା ବୋଲିକି ନେମି କହିଲି ଉପରକେ ଆସିଥିଲି ଏଇଟା ତ କପଡ଼ା ଲତା କାଚି କାଚି ମୁଇଁ ତିନି ଦିନ ଚାରି ଦିନଟେ ଥକିଛେ ଯେତିକି ବାପୋଜ ବାପୋଜ ଥିଲା ସବୁ ଧୋଇଲି ହେଇଥିଲା କିନି ସବୁ କାଚିଲି ତାପରେ ଯାହା ନେଇଥିଲୁ କପଡ଼ା ଲତା ଆଉ ଡେଲି ପିନ୍ଧୁଛୁଟା ସେ ସାଙ୍ଗେ ଆଉ ଟିକେ ଟିକେ ମିଶି ମିଶି ଆଉ ଟିକେ ଟିକେ ବେଶୀ ହେଇଯାଉଛି ତ ଡେଲି ଡେଲି ଏତିକି ଲେଖା କପଡ଼ା ଲତା କାଚିଲି ଏଇଟା ସରଲ ଚାରି ଦିନ ପାଞ୍ଚ ଦିନଟେ ଘର ଦ୍ୱାର ସଫା ସୁତୁରା ଆଉ କପଡ଼ା କଚାତି ମୋର ପାଇଯାଇଛି ତ ଏନ୍ତା ଥିଲା ଆସିକିରି ମୋର ଦଶାର ଭିଡ଼ିଓ ତ ଆଜିର ଭିଡ଼ିଓରେ କେନ୍ତା ଲାଇକ୍ କହିବେ ଲାଇକ୍ ସେୟାର କମେଣ୍ଟ କରିବେ ରହିଲି ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା ଜୁହାର।